ନମସ୍କାର ଦର୍ଶକ ବନ୍ଧୁ। ଏପ୍ରିଲ 15 ଆରମ୍ଭ କରାଯାଉଛି ଆୟୁଷ୍ମାନ ଭାରତ ଯୋଜନା, ଯୋଉଟାକ ଆମର ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ଆଉ ଉପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା। ଯୋଉମାନେ 70 ବର୍ଷ ପ୍ଲସ ଅଛନ୍ତି ବା ପେନସନ ହୋଲ୍ଡର ଅଛନ୍ତି, ଇପିଏଫ ହୋଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ଲାଗୁ ଯାଉଛି ଏପ୍ରିଲ 1 ରୁ। এটা কেমিতি কোন মিলিব কার্ড মু সম্পূর্ণ ভিডিওটা দেখন্তু, সম্পূর্ণ ভাবে কইদি কার্ড কোড মিলিব, কেমিতি আপ্লাই করা দিব, 70 বছর পরে হেলে কোন করা দিব, তা কেমিতি কার্ড আপ্লাই করিবে কি তোমার ঘরে কেই নেবে আসান্তি কি সিএসসি বিএল লাইন দেবে, এই বিষয়ে সম্পূর্ণ কই ভিডিওটি লাস্ট পর্যন্ত দেখো। আমি কইবা কি जो माने बीएसके कार्ड थिला सेमाने एप्रिल 1 ରୁ ସେ ପହିଲାରୁ ସେମାନେ ପାଇବେ କି ନାହିଁ ସେଥିରେ ସ୍ୱାସ୍ଥ୍ୟ ସେବା ସେଟା ଆଲୋଚନା କରିବା। जो माने विजु स्वास्थ्य कल्याण योजना थिला सेटा कोनसी कार्ड आपण रिजेक्ट हे जो सत कि आपण तार भितरे जो स्वास्थ्य सेवा मिलिया था से स्वास्थ्य सेवा मिलिबो। सेटा जो विजु स्वास्थ्य कल्याण योजना था से उपबंधु जन आरोग्य योजना रे हेला कन्वर्ट हला, तार कोनसी जिंस चेंज हेनी। से जो 5 लाख था जो 10 लाख था महिला मान पई से सब जिंस बलवत रहला, कोनसी जिंस चेंज हेनी। बरं सेतिरे विजु स्वास्थ्य कल्याण योजना थिला किछिटा हॉस्पिटल नहीं नथिले उपबंधु जन आरोग्य योजना ସେଥିରେ ଆଉରି ଅଲ୍ ଓଡ଼ିଶାରେ ଆଉରି ଆଡ୍ ହେଇଛି। କାର୍ଡ କେମିତି ପାଇବେ? କାର୍ଡ ଆପଣ ଆଶା ଦିଦି ଯୋଉ ଅଛନ୍ତି ଗାଁରେ ଆଉ ସିଏସସି ବିଏଲ ଯୋଉ ରହିଲେ ସବୁ ସିଏସସି ବିଏଲ ମାନେ ମିଳିବନି, ଯୋଉମାନେ ଆକ୍ଟିଭ ଅଛନ୍ତି ମାନେ ସବୁ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି, ଲୋକମାନଙ୍କ ସେବାରେ ଅଛନ୍ତି, ସବୁ କାମ କରୁଛନ୍ତି ସେ ସେଣ୍ଟରରେ, ସେମାନଙ୍କୁ ହିଁ ମିଳିବ ସେ କାର୍ଡର କେୱାଇସି କରିବା ପାଇଁ। ଆପଣ ଧର ଘର ଭିତରେ 5 ଜଣ ଅଛନ୍ତି, 5 ଜଣ ଜଣେ ଯିବ କେୱାଇସି କରିବ ସେ ଗାଁ ଭିତରେ, ସେ ଘର ଭିତରକୁ ଆପଣ ସିଏସସି ବାଲା ଯିବ ଆଉ ରହିଲା ଆଶା ଦିଦି ବି ଯିବେ ଆପଣଙ୍କ ପାଖକୁ। ସେଇଠି କେୱାଇସି କରିବେ, କେୱାଇସି କଲା ପରେ କଣ ହବ ନା ଆପଣଙ୍କୁ ଗୋଟେ କାର୍ଡ ମିଳିବ, ସେଟା ଆଶା ଦିଦି ଆଉ ସିଏସସି ବାଲା ସେଠି ଆପଣଙ୍କୁ କାର୍ଡ ଦେଇଦେଇ ଆସିବେ। ଯୋଉ କାର୍ଡରେ କି ଆପଣ ଫ୍ୟାମିଲିରେ 4 ଜଣ ଥାନ୍ତୁ, 5 ଜଣ ଥାନ୍ତୁ, 3 ଜଣ ଥାନ୍ତୁ, ସେ କାର୍ଡ ସମସ୍ତେ ଉପକୃତ ହେଇପାରିବେ। ଆଉ ବାକି 70 ବର୍ଷର ଯୋଉ ଉର୍ଦ୍ଧ୍ୱ ରହିଲେ ଯୋଉ ମାନେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, 70 ବର୍ଷର ମହିଳା ହେଲେ ସେମାନଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ବେନିଫିଟ ବା ଯେତେ ପଇସା ଖର୍ଚ୍ଚ ହେଇପାରିବ ସେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ସେଥିପାଇଁ। ଆଉ ରହିଲା ପୁରୁଷ ମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ରହିଲା। ସେଇଟା କଣ ହବ ନା କାର୍ଡ ମିଳିବନି, ତାକୁ ସିଏସସି ବାଲା ହିଁ ଆପ୍ଲାଏ କରିବେ। ଆପଣ ସିଏସସି ବାଲାଙ୍କ ପାଖକୁ ଆସିବେ, ଯୋଉମାନେ 70 ବର୍ଷ ତ ସେମାନେ ଆସିପାରିବେନି ନା, ସେମାନେ ଆପଣ ଘରେ ସେ କାଗଜ ପତ୍ର ଡକ୍ୟୁମେଣ୍ଟ ଆଣି ଆପ୍ଲାଏ କରିଦେବେ। କିନ୍ତୁ ଆପଣ ଆସିକି ଏଇ ଜଣେ ସିଏସସି ସେଣ୍ଟରରୁ ତାଙ୍କର ଗୋଟେ କାର୍ଡ ମିଳିବ, ସେ କାର୍ଡ ନେଇକି ସେ କାର୍ଡରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ 10 ଲକ୍ଷ ପର୍ଯ୍ୟନ୍ତ ପୁରୁଷ ମାନଙ୍କ ପାଇଁ, 70 ବର୍ଷ ଯୋଉମାନେ ଅଧିକ ହେଇଥିବେ ସେମାନଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିବ। ଯୋଉମାନେ 70 ବର୍ଷ ପ୍ଲସ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ବନା ହବ, ସେ କାର୍ଡ ନାଁ ରହିବ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। এটা সিএসসি বালা ହିଁ କରିବେ, ସେଥିରେ ଆପଣ ଟେନସନ ନହେଲେ ଆପଣ ଆବଶ୍ୟକ ଡକ୍ୟୁମେଣ୍ଟ ଦେଇଦେବେ, ସେ ତାଙ୍କର ବନେଇବେନି ଆପଣ ଘରେ ଦେଇଦେବେ କି ଆପଣ ଆସି ତାଙ୍କ ସିଏସସି ସେଣ୍ଟର ନେଇଯିବେ। କିନ୍ତୁ ଆପଣଙ୍କୁ ପ୍ରଥମ କାମ ହେଲା ଏପ୍ରିଲ 1 ରୁ ସେମାନେ ଆପଣ ଘରକୁ ଯିବେ, ବାଣ୍ଟିବେ, ବ୍ୟସ୍ତ ହବାର ନାହିଁ କି କୌଣସି ପ୍ରକାର ଅସୁବିଧା ହବାର ନାହିଁ। ସବୁ ଜିନିଷ ଆପଣ ପାଖରେ ଯାଇ ପହଞ୍ଚିବ, କିଛି ଅସୁବିଧା ନାହିଁ। ଆଶା ଦିଦି ସହିତ ଯୋଗାଯୋଗ କରନ୍ତୁ। ଆଉ ସିଏସସି ବାଲା ଯୋଉ ଅଛନ୍ତି ଆପଣ ଗାଁରେ କି ସହରରେ କି ମ୍ୟୁନିସିପାଲିଟିରେ ସେଠି ଯୋଗାଯୋଗ କରନ୍ତୁ, ସେମାନେ ହିଁ ଆପଣଙ୍କୁ ସଠିକ ଭାବେ ଡାଟା ଦେଇପାରିବେ କି କଣ ହବ କଣ ନାହିଁ ସବୁ ଜିନିଷ ଡାଟା ଦେବେ। ରହୁଛି ନମସ୍କାର। ଆଉ ଯଦି କଣ ନୂଆ ଯୋଜନା ଆସିଲା କିମ୍ବା ନୂଆ କଣ ଆସିଲା ଆୟୁଷ୍ମାନର ସ୍କିମ୍ ଆସିଲା ଆପଣଙ୍କୁ ଜଣେଇବି, ସେ ପର୍ଯ୍ୟନ୍ତ ଜଣେଇ ଦିଅନ୍ତୁ ମୋ ଫେସବୁକ୍ ୟୁଟ୍ୟୁବ ମାଧ୍ୟମରେ। ରହୁଛି ନମସ୍କାର।